ଆଜି ଭଳି ପବିତ୍ର ରଥଯାତ୍ରାରେ ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ତାଙ୍କ ରତ୍ନବେଦୀରୁ ଉଠି ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ତାଙ୍କ ମନ୍ଦିର ବାହାରକୁ ଚାଲି ଆସୁଛନ୍ତି, ଆମେ ବା କେମିତି ଘରେ ରହିଥାନ୍ତୁ। ସନ୍ଧ୍ୟାବେଳେ ସଜବାଜ ହେଇ ସମସ୍ତେ ବାହାରିଥିଲୁ ବୁଲିବାକୁ। ବାଟରେ ଯାଉ ଯାଉ ଖାଇଥିଲୁ ଗୁପଚୁପ। ପହଞ୍ଚି ଯାଇଥିଲୁ ଆମେ ମାଉସୀ ମା ମନ୍ଦିରରେ। ପ୍ରଥମେ ତ ଜଗା ଦର୍ଶନ ଦେଖି ଆତ୍ମତୃପ୍ତି ହେଇଗଲା। ତାପରେ ପହଣ୍ଡି ବିଜେ ହେଇ ତିନି ଠାକୁର ଯେତେବେଳେ ନୀଳାଦ୍ରି ବିଜେ କଲେ ସେତେବେଳେ ତ ଆହୁରି ଶାନ୍ତି ଲାଗିଲା, ଯେମିତି ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଦର୍ଶନ ଦେବାକୁ ଆମକୁ ଏଠିକି ଡାକି ଆଣିଛନ୍ତି। ଅତି ସୁନ୍ଦର ଦର୍ଶନ ହେଇସାରିବା ପରେ ଆମେ ମନ ଖୁସିରେ ଘରକୁ ଫେରିଥିଲୁ। କାଳିଆର ଅନେକ ରୂପ, କେତେବେଳେ ସେ ତାର କେତେ ପ୍ରକାର ରୂପ ଦେଖାଏ, ଆଉ କିଛି ନ କହି ସୁଦ୍ଧା ମନ କଥା କେତେବେଳେ ଜାଣିନିଏ। ଏକଥା ସିଏ ହିଁ ଜାଣେ, ଆଉ ଆମେ ଜାଣିବା ଲୋକ ଆମେ ଜାଣିପାରୁ। ଏମିତି ହିଁ କିଛି ମନର କଥା ବୁଝି ନେଇ ଏଠି ଜଗା ଦର୍ଶନ ସାରି ମନ୍ଦିର ପ୍ରାଙ୍ଗଣରେ କିଛି ସମୟ ବସିବା ପରେ ଆମେ ପୁଣି ଫେରିଥିଲୁ ଘରକୁ। ଘରକୁ ଫେରିଲା ପରେ ମୁଁ ଡିନର ପ୍ରିପେୟାର କରିଦେଇଥିଲି। କରିସାରିଲା ପରେ ସମସ୍ତଙ୍କୁ ଗରମ ଗରମ ରୁଟି ତରକାରୀ ପରସି ଦେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।